ସକାଳର ବ୍ରେକଫାଷ୍ଟ ପରେ ଆମେ ବସି ଯାଇଥିଲୁ ବିଗ୍ ବିଲିୟନରେ ମଗେଇଥିବା ଜିନିଷ ଗୁଡ଼ିକୁ ଅନବକ୍ସିଂ କରିବା ପାଇଁ। କିନ୍ତୁ ଫ୍ଲିପକାର୍ଟ ଆମକୁ ବହୁତ ମୋଟା ଅଙ୍କ ଟଙ୍କାରେ ଜିନିଷ ଉପରେ ଠକେଇ ଦେଇଛି। ଆସନ୍ତୁ ଦେଖିବେ ମୁଁ କ'ଣ କ'ଣ ମଗେଇଛି। ତ ଜୀବନର ପ୍ରଥମ ଥର ମୋ ସ୍ୱାମୀ ତାଙ୍କ ନିଜ ଇଚ୍ଛାରେ ମୋ ପାଇଁ ଗୋଟେ ଡାଇମଣ୍ଡ ନେକଲେସ୍ ମଗେଇଥିଲେ। ଭାବିଲେ ସତରେ ଡାଇମଣ୍ଡ, ସେ ଡାଇମଣ୍ଡ ହଉ କି ପିତ୍ତଳ ହଉ, ସେ ମୋ ପାଇଁ ଗୋଟେ ସ୍ମୃତି ହେଇଥାଉ। ତାପରେ ତାଙ୍କ ପାଇଁ ଗୋଟେ ଚଷମା ମଗେଇଥିଲେ, ଆଉ ଗୋଟେ ମାଇକି ଆଉ ଟ୍ରାଇପଡ଼ ଗୋଟେ ମଗେଇଥିଲୁ। ଦେଖନ୍ତୁ, ଇଏ ସେଲ୍ଫି ଷ୍ଟିକ୍ ହେଉଛି, ତା ସହିତ ମଧ୍ୟ ଟ୍ରାଇପଡ଼ ହେଇପାରିବ। ତା ସହିତ ମଗେଇଥିଲୁ ତାଙ୍କ ପାଇଁ ଗୋଟେ ପ୍ୟାଣ୍ଟ ମଗେଇଥିଲି। ଆମ ସମସ୍ତଙ୍କ ପାଇଁ ବହୁତ ସାରା ଜିନିଷ ମଗେଇଥିଲୁ, ତ ଏତେ ସାରା କହି ହେଉନି। ମୁଁ ଖୋଲିକି ଦେଖାଉଛି, ଆପଣମାନେ ଗୋଟେ ଗୋଟେ ଦେଖନ୍ତୁ ଆଉ କେଉଁଟା ଭଲ ଲାଗୁଛି କମେଣ୍ଟରେ କୁହନ୍ତୁ। ତ ଆମେ କ'ଣ ଠକାମିର ଶିକାର ହେଇଥିଲୁ, ସେଟା ବି କହୁଛି, ଶୁଣନ୍ତୁ। ଗୋଟେ ବର୍ତ୍ତନ ଷ୍ଟାଣ୍ଡଟେ ମଗେଇଥିଲୁ। ତାର ଏମିତି କେଉଁ ସ୍କ୍ରୁ ମାନେ ସିଧା ନାହିଁ କି ତା ହୋଲ୍ ଗୋଟେ ସିଧା ନାହିଁ, ସବୁ ତେଡ଼ାମେଡ଼ା। ଆଉ ଗୋଟେ ମୋବାଇଲଟେ ମଗେଇଥିଲି ଯେ ସେଥିରେ ମାନେ ଏବେ ଠିକ୍ ଥିବ, ସେକେଣ୍ଡ ଥର ଯଦି ବଟନ୍ ଦବାଇ ଦେବ, ତାର ସବୁ ସ୍କ୍ରୁ ଢିଲା ହେଇଯିବ। ଆଉ ସେଇ ଦୁଇଟି ଜିନିଷର ରିଟର୍ନ ପାଇଁ ଅପସନ୍ ମଧ୍ୟ ନଥିଲା। ତ ଏଇଥିରେ ଜାଣିପାରୁଥିବେ ଫ୍ଲିପକାର୍ଟ ଆମକୁ କେମିତି ଠକଉଛି। ଅଫର୍ ଟାଇମ୍ର ଜିନିଷ ଦେଖି ଚାହିଁ ଭାବିଚିନ୍ତି ମଗାନ୍ତୁ ଆଉ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।